संपर्क खाली ସେଇଟା ନୁହେଁ ଯିଏ ସୁଖ କି ଦୁଃଖରେ ପାଖରେ ରୁହେ। संपर्क तो ସେଇଟା ଯିଏ ସବୁ ପରିସ୍ଥିତିରେ ଆପଣାର ହବାର ଅନୁଭବ କରାଏ। ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, କ୍ରୋଧରେ କାହାକୁ ଉତ୍ତର ଦିଅ ନାହିଁ, ଦୁଃଖରେ କେବେ କୌଣସି ବିଚାର କର ନାହିଁ। ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କର, କାରଣ ଯାହା ତୁମକୁ ଭଲ ଲାଗିଥାଏ ଈଶ୍ୱର ତାହା ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ ଈଶ୍ୱର ତାହା ହିଁ ଦିଅନ୍ତି। କେହି ଜଣେ ସାଧୁ କହିଲେ ଯେ ମନୁଷ୍ୟ ଭିତରେ ଧୈର୍ଯ୍ୟ ଥିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଜଣେ ଲୋକ ପ୍ରଶ୍ନ କଲା ଯେ ଧୈର୍ଯ୍ୟ ଦ୍ୱାରା କ'ଣ ଆମେ ଚାଲୁଣିରେ ପାଣି ରଖିପାରିବା? ଏହା କ'ଣ ସମ୍ଭବ? ସାଧୁ ଜଣକ ଉତ୍ତର ଦେଲେ, ପାଣି ବରଫ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଧୈର୍ଯ୍ୟ ଯଦି ତୁମ ପାଖରେ ଅଛି ତାହେଲେ ଏହା ହିଁ ନିଶ୍ଚିତ ସମ୍ଭବ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ଅଭ୍ୟାସକୁ ବଦଳାଇ ପାରିବ, ଆଉ ତୁମର ଅଭ୍ୟାସ ଦିନେ ତୁମ ଭବିଷ୍ୟତ ବଦଳାଇ ଦେବ। ଜୀବନ ହାରିଯାଏ ମୃତ୍ୟୁ ପାଖରେ, ପ୍ରେମ ହାରିଯାଏ ଅଭିନୟ ପାଖରେ, ସୁଖ ହାରିଯାଏ ଦୁଃଖ ପାଖରେ, ଆଉ ବନ୍ଧୁତା ହାରିଯାଏ ଅହଙ୍କାର ପାଖରେ। ମଣିଷ ମୁହଁ ଚିହ୍ନିବା ସହଜ, କିନ୍ତୁ ମନୁଷ୍ୟର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ନିଜକୁ ଏମିତି କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। ଜୀବନ ହାରିଯାଏ ଠକି ଦେଇ ଭାବୁଛ କି ଜିତିଗଲ ବୋଲି। ତୁମର ହିସାବ ମୁଁ ନୁହେଁ ଭଗବାନ କରିବେ। ଖାଲି ଅପେକ୍ଷା କର, ସମୟ ତୁମର ବି ଆସିବ। ଭୁଲକୁ ଭୁଲି ଯାଅ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇ ଯାଉଛି ତାକୁ କେବେ ଭୁଲ ନାହିଁ। ଥ୍ୟାଙ୍କ ୟୁ।